ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଲାଷ୍ଟ 4-5 ଦିନ ତଳେ ମୁଁ ଯାଇଥିଲି କେଉଁଝର, ଘଟଗାଁ ଯାଇଥିଲୁ। ଆକ୍ଚୁଆଲିରେ ମା ତାରିଣୀଙ୍କ ଦର୍ଶନ କଲୁ, ତାପରେ କେଉଁଝରରେ ବଡ଼ ଘାଗରା, ସାନ ଘାଗରା ଦେଖିଲୁ। ଆହୁରି ବି ବହୁତ ସାରା ପ୍ଲାନିଂ ଥିଲା, କିନ୍ତୁ ଏଇଠି ଆପଣ ଭିଡ଼ିଓରେ ଦେଖୁଛନ୍ତି ଶୁଖିଲା ଅଛି ପାଗ, ମେଘୁଆ ଅଛି, କିନ୍ତୁ ଟ୍ରଷ୍ଟ ମି, ଆମେ ଯେଉଁ ଯେଉଁ ଜାଗାକୁ ଯାଉଥିଲୁ, ସେଇ ସେଇ ଜାଗାରେ ବର୍ଷା ହେଇ ହେଇ ଯାଉଥିଲା। ସୋ ଆମକୁ ଟିକେ ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିଲା। ବହୁତ ଜୋରରେ ବିଜୁଳି, ଘଡ଼ଘଡ଼ି ଆଉ ବର୍ଷା ଯେହେତୁ ହେଲା, ସେଥିପାଇଁ ଆମେ ମା ତାରିଣୀଙ୍କ ମନ୍ଦିର, ତାପରେ ବଡ଼ ଘାଗରା, ସାନ ଘାଗରା ଆଉ ତାପରେ ଆମେ କେଉଁ ଜାଗାକୁ ଯାଇପାରିଲୁନି। କିନ୍ତୁ ଯେତିକି ବି ଆମେ ବୁଲିଲୁ, ଯେତିକି ବି ସେଠି ଆମେ ଏନ୍ଜୟ କଲୁ, ବହୁତ ହି ବଢ଼ିଆ ଜାଗାଟେ, ବହୁତ ହି ବଢ଼ିଆ ପ୍ଲେସ୍ଟେ। ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଯାଇଛନ୍ତି, ଯେଉଁମାନେ ସେଠି ରହୁଛନ୍ତି, ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଖାସ୍ କରି ବର୍ଷା ଦିନେ, ମାନେ ଆମେ ତ ଏବେ ହିଁ ଯାଇଥିଲୁ, କିନ୍ତୁ ସେଇଠି ମାହୋଲ ପୁରା ଅଲଗା ପ୍ରକାର ଲାଗୁଥିଲା। ଆଉ ଏତେ ସାରା ପାହାଡ଼, ଏତେ ସାରା ଗଛ, ମାନେ ଆପଣଙ୍କୁ ଲାଗିବ, ଆପଣ ଯଦି ଭୁବନେଶ୍ୱରରୁ କି କେଉଁ ଟାଉନରୁ ଆସୁଛନ୍ତି ନା, ଆପଣଙ୍କୁ ଲାଗିବ ସିରିୟସଲି ଯେ ଆପଣ ଓଡ଼ିଶା ବାହାରକୁ ପଳେଇ ଆସିଛନ୍ତି। ମୋତେ ତ ସିରିୟସଲି ଏଇଆ ଫିଲ୍ ହେଉଥିଲା ଯେ ମୁଁ ଓଡ଼ିଶା ବାହାରକୁ ପଳେଇ ଆସିଛି, ଲାଇକ୍ ମହାରାଷ୍ଟ୍ର, ଏଇଭଳିଆ ଫିଲ୍ ହେଉଥିଲା। ଆଉ ବଡ଼ ଘାଗରା, ସାନ ଘାଗରାର କିଛି ଏଇଟା ବି ରହିଛି ଭିଡ଼ିଓସ୍ ଗୁଡ଼ାକ। ଆମେ ବହୁତ ସାରା ମଜା କରିଥିଲୁ ସେଇଠି। ବର୍ଷା ଟିକେ ହେଉଥିଲା, ଫିର୍ ବି ଆମେ ଏନ୍ଜୟରେ କିଛି ବି କମି ରଖିନଥିଲୁ। ଏଇଟା ସାନ ଘାଗରାରେ ଆମେ ପହଞ୍ଚିଗଲୁ। ତାପରେ ସାନ ଘାଗରାରେ ବି ବହୁତ ଜୋର ବର୍ଷା ହେଇଥିଲା, ବିଜୁଳି ଘଡ଼ଘଡ଼ି ବହୁତ ଜୋର ମାରୁଥିଲା। ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ମୁଁ ଏନ୍ଜୟ କରୁଥିଲି। ଆଉ ଝରଣାର ଯେଉଁ ମଜା, ମାନେ ଏତେ ଝରଣା ମୁଁ ଦେଖିଛି, କିନ୍ତୁ ଏଇ ବଡ଼ ଘାଗରା, ସାନ ଘାଗରା ଗୋଟେ ଅଲଗା। ଏଇଟା ମୋର ଗୋଟେ ଛୋଟିଆ ଫଟୋ। ଆଉ ଆମେ ତିନି ଜଣ ହିଁ ଯାଇଥିଲୁ, ଫଟୋ ଉଠେଇଥିଲୁ। ଏଇଟା ମା ତାରିଣୀଙ୍କ ପୀଠର ଫଟୋଜ୍।